ଦେଶକୁ ଫେରିବା ପରେ ପ୍ରଥମଥର ପାଇଁ ମୁହଁ ଖୋଲିଲେ ଅଭିନନ୍ଦନ। କେମିରି ପାକିସ୍ତାନରେ ତାଙ୍କୁ ଦିଆଯାଇଥିଲା ନିର୍ଯାତନା, ଜାରି କଲେ ଏକ ବିଡ଼ି। ଭାରତ ଓ ପାକିସ୍ତାନ ମଧ୍ୟରେ ଶାନ୍ତି ଲାଗି ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଭାରତୀୟ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ପାକିସ୍ତାନ ମୁକ୍ତ କରିଛି। ଏଭଳି ଦାବି କରିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କିନ୍ତୁ 58 ଘଣ୍ଟା ଧରି ଅଭିନନ୍ଦନଙ୍କୁ ଯୁବବନ୍ଦୀ କରି ପାକିସ୍ତାନୀ ସେନା ତାଙ୍କୁ ଯେଉଁ ନିର୍ଯାତନା ଦେଇଥିଲେ ତାହା ଅକଥନୀୟ। ଆଜି ବାୟୁସେନା ଅଧିକାରୀଙ୍କ ନିକଟରେ ଏହା ପ୍ରକାଶ କରିଛନ୍ତି ଭାରତୀୟ ହିରୋ ଅଭିନନ୍ଦନ। ପାକିସ୍ତାନର ମୁଖା ଖୋଲି ସେ କହିଛନ୍ତି ଯେ ତାଙ୍କୁ ବନ୍ଦୀ ଭାବେ ଶାରୀରିକ ଯନ୍ତ୍ରଣା ଦିଆଯାଇନଥିଲେ ମଧ୍ୟ ମାନସିକ ନିର୍ଯାତନାର ଶିକାର ହେବାକୁ ପଡ଼ିଥିଲା। ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। ଦିଲ୍ଲୀରେ ସେନା ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଅଭିନନ୍ଦନଙ୍କୁ ଆଜି ବାୟୁସେନାର ବରିଷ୍ଠ ଅଧିକାରୀ ଭେଟିଥିଲେ। ଏହି ସମୟରେ ଅଭିନନ୍ଦନ କହିଛନ୍ତି ଯେ ପାକିସ୍ତାନୀ ସେନା ତାଙ୍କୁ ବନ୍ଦୀ କରିନେବା ପରେ ଚରମ ମାନସିକ ନିର୍ଯାତନା ଦେଇଥିଲେ। ତାଙ୍କର MiG-21 ବିମାନ ଆକ୍ରମଣର ଶିକାର ହେବାରେ ସେ ପାରାଚ୍ୟୁଟ୍ରେ ତଳକୁ ଓହ୍ଲାଇଥିଲେ। ଗ୍ରାମବାସୀ ତାଙ୍କୁ ମାରପିଟ୍ କରିଥିଲେ ଏବଂ ପରେ ପାକ୍ ସେନା ହସ୍ତାନ୍ତର କରିଥିଲେ। ପାକିସ୍ତାନୀ ସେନା ତାଙ୍କ ଆଖିରେ ପଟି ବାନ୍ଧିବା ସହିତ ତାଙ୍କୁ ମଧ୍ୟ ବାନ୍ଧି ଦେଇଥିଲେ। ଆହତ ଅବସ୍ଥାରେ ତାଙ୍କୁ ଯୁଦ୍ଧବନ୍ଦୀ ଭାବେ ଠିଆ କରି ଭିଡ଼ିଓ ରେକର୍ଡିଂ କରିଥିଲେ। ଏଭଳି ନିର୍ଯାତନା ସେ ମୁକ୍ତ ହେବା ପର୍ଯ୍ୟନ୍ତ ଚାଲିଥିଲା। ତେବେ ଏଭଳି ଅମାନବିକତା ଆଚରଣକୁ ଲୁଚାଇବା ଲାଗି ପାକିସ୍ତାନ ଅଭିନନ୍ଦନଙ୍କୁ ଢାଲ କରିଥିଲା। ତାଙ୍କରି ମୁହଁରୁ ପାକିସ୍ତାନର ପ୍ରଶଂସା ଗାନ ପାଇଁ ଚାପ ପକାଇଥିଲା। ଅଭିନନ୍ଦନ ଚା ପିଉଥିବା ଭିଡ଼ିଓ ଭାଇରାଲ ମଧ୍ୟ କରାଇଥିଲା। ସେନା ତାଙ୍କୁ ଉତ୍ତ୍ୟକ୍ତ ଜନତାଙ୍କ କବଳରୁ ଉଦ୍ଧାର କରିଛି ଏବଂ ଭଲ ବ୍ୟବହାର କରିଛି ବୋଲି ଅଭିନନ୍ଦନଙ୍କୁ କହିବାକୁ ଜବରଦସ୍ତି କରାଯାଇଥିଲା। କେବଳ ଏତିକି ନୁହେଁ, ଅଭିନନ୍ଦନଙ୍କୁ ନେଇ ପାକିସ୍ତାନ କେତେକ ପ୍ରଚାର ଭିଡ଼ିଓ ଜାରି କରିଥିଲା ଯେଉଁଥିରେ ଅଭିନନ୍ଦନ ପାକିସ୍ତାନ ସେନାର ପ୍ରଶଂସା କରିଥିବା ସହିତ ଭାରତୀୟ ମିଡ଼ିଆ ବିରୋଧରେ କହିଥିବା ଦେଖିବାକୁ ମିଳିଛି। ତେବେ ଫ୍ରେଣ୍ଡ ଆସନ୍ତୁ ଦେଖିବା ସେହି ଭିଡ଼ିଓଟି, ପାକିସ୍ତାନ ଅଭିନନ୍ଦନଙ୍କୁ ଜବରଦସ୍ତି କହିବାକୁ କହି ଭିଡ଼ିଓଟି ସୁଟ୍ କରିଥିଲା। मेरा नाम विंग कमांडर अभिनंदन है, मैं भारतीय वायुसेना में एक लड़ाकू विमान चालक हूँ। मैं टारगेट ढूंढने की कोशिश कर रहा था, आपके एयरफोर्स ने मुझे गिराया, उसके बाद मुझे अपना जहाज छोड़ना पड़ा था जो टूट गया था और मैंने इजेक्ट किया। इजेक्ट करते ही उसके बाद जब मेरा पैराशूट खुला और जब मैं नीचे गिरा, मेरे पास पिस्तौल थी और लोग बहुत ज्यादा थे और मेरे पास बचाव के का सिर्फ एक ही साधन था। मैंने अपनी पिस्तौल गिरा दी तो मैंने भागने की कोशिश की। मेरे पीछे लोग आए थे, उनका जोश काफी ऊंचा था। उसी समय पाकिस्तानी आर्मी के 2 जवान आए एंड उन्होंने मुझे बचाया वहां से। पाकिस्तानी आर्मी के एक कप्तान थे, वो आए, उन्होंने मुझे ये इन लोगों से बचाया, मुझे और कुछ होने नहीं दिया। फिर वो मुझे अपने यूनिट तक लेके गए जहां पे मुझे फर्स्ट एड दिया गया एंड फिर उसके बाद मुझे हॉस्पिटल ले जाया गया जहां पे मेरी जांच हुई और मुझे और एड दिया गया। पाकिस्तानी आर्मी जो है वो बहुत ही प्रोफेशनल सर्विस है। आई सी पीस इन इट। आई हैव स्पेंट टाइम विद द पाकिस्तानी आर्मी। आई एम वेरी इम्प्रेस्ड। इंडियन मीडिया बात हमेशा बड़ा चढ़ा के कहती है, जो छोटी सी चीज़ होती है उसका बहुत ही उसको इतना आग लगा के, इतनी मिर्च लगा के बोलते हैं वो, उसमें लोग बहकावे में आ जाते हैं। ଏହି ଭିଡ଼ିଓକୁ ଘଣ୍ଟା ଘଣ୍ଟି କରି ଭିଡ଼ିଓକୁ ବାରମ୍ବାର କାଟିବା ପରେ ଜାଲ ପ୍ରକ୍ରିୟାରେ ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି। ଏଭଳି ରେକର୍ଡିଂ ପାଇଁ ଅଭିନନ୍ଦନଙ୍କ ଫେରିବା ପ୍ରକ୍ରିୟା 3 ଘଣ୍ଟା ବିଳମ୍ବିତ ହୋଇଥିଲା। ପ୍ରକ୍ରିୟା ଚୂଡ଼ାନ୍ତ ହେବା ପରେ ତାଙ୍କୁ ତାଙ୍କର ଘଣ୍ଟା ଏବଂ ମୁଦି ଫେରାଇ ଦିଆଯାଇଥିବା ବେଳେ ପାକ୍ ସେନା ପିସ୍ତଲ ଫେରାଇ ନଥିଲା। ପିସ୍ତଲ ଫେରାଇବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଭାରତ ପାକିସ୍ତାନକୁ କହିବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ପାକିସ୍ତାନ ଅଭିନନ୍ଦନଙ୍କୁ ଜଣେ ଯୁବବନ୍ଦୀ ଭାବେ ତାଙ୍କର ନମ୍ବର 27981 ବୋଲି ଦର୍ଶାଇଛି। ତେବେ ଭାରତ ପାକିସ୍ତାନର ଏଭଳି ଆଭିମୁଖ୍ୟକୁ କଦାପି ଗ୍ରହଣ କରିବ ନାହିଁ ବୋଲି ସ୍ପଷ୍ଟ ରହିଛି।